ଆଜି ମେ 5 ତାରିଖ 1864 ମସିହା ଏହି ଦିନରେ କେନ୍ଦୁଝର ଜିଲ୍ଲା ଆଦିବାସୀ ପଲ୍ଲୀ କୁସୁମିତାରେ ଏକ ପାହାଡ଼ି ଭୂୟାଁ ପରିବାରରେ ନେଇଥିଲେ ଏହି ବିପ୍ଳବୀ ଧରଣୀଧର ଭୂୟାଁ। ତତ୍କାଳୀନ ରାଜା ଓ ରାଜ କର୍ମଚାରୀମାନଙ୍କର ପ୍ରଜାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ପ୍ରଜାମାନଙ୍କ ବେଠି ଖଟିବାକୁ ତୀବ୍ର ବିରୋଧ କରି ବିଦ୍ରୋହର ସୂତ୍ରପାତ କରିଥିଲେ ଧରଣୀଧର। ଅତ୍ୟାଚାରୀ ରାଜତନ୍ତ୍ର ଓ ଇଂରେଜ ଶାସନ ବିରୁଦ୍ଧରେ ବିପ୍ଳବୀ ଧରଣୀଧରଙ୍କ ଦୁଃସାହସିକ ସଂଗ୍ରାମ ଓଡ଼ିଶା ଇତିହାସରେ ଅନନ୍ୟ। ଜନମାନସର ନେତା ଧରଣୀଧରଙ୍କ ଜାତିପ୍ରୀତି, ସାହସିକତା, ନିର୍ଭୀକତା, ଉଦ୍ଦାମତା ଓ ଆଦର୍ଶ ଆମକୁ ଚିର ଅନୁପ୍ରାଣିତ କରୁଥିବ। ଆଜିର ଦିବସରେ ଏହି ବିପ୍ଳବୀ ନେତାଙ୍କୁ ଆମର କୋଟି କୋଟି ପ୍ରଣାମ। ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ସେୟାର।